ନୂଆ ହୋଇଗଲା ବିଜୁ ବାବୁଙ୍କ ଡାକଟା ବିମାନ। ଭୁବନେଶ୍ୱର ବିମାନ ବନ୍ଦରରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ଦିନ ତଳେ କଲିକତାରୁ ଭୁବନେଶ୍ୱର ଅଣାଯାଇଥିଲା ଏହି ଡାକଟା ବିମାନ। କଲିକତାରୁ ଅଣାଯାଇ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରି ଆଜି ତାର ଉଦ୍ଘାଟନ କରାଯାଇଛି। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ସଭା ପାଉଛି ଡାକଟା। ଡାକଟା କହିବ ବୀରତ୍ୱର ଗାଥା। ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଡାକଟା ବିମାନକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ଜୟନ୍ତୀ ଅବସରରେ ଲୋକାର୍ପଣ ହେଲା ଏହି ବିମାନ। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ସଭା ପାଉଛି ଡାକଟା ବିମାନ। ଆମେ ଯଦି ଡାକଟା ବିମାନର ଇତିହାସ ଦେଖିବା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଦ୍ୱିତୀୟ ବିଶ୍ୱଯୁଦ୍ଧ 1939ରୁ 1945, ଭାରତ ଛାଡ଼ ଆନ୍ଦୋଳନ 1942, ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମ 1945ରୁ 1949, କାଶ୍ମୀର ଯୁଦ୍ଧ 1947ରୁ 1948, ଭାରତ ଚୀନ ଯୁଦ୍ଧ 1962 ସମୟରେ ନିଜର ଦୁଃସାହସିକ ବିମାନ ଚଳାଚଳ ପାଇଁ ବିଶ୍ୱ ବିସ୍ତୃତ ଥିଲେ। ଦୁଃସାହସୀ ପାଇଲଟ ବିଜୁ ପଟ୍ଟନାୟକ ନିଜର ଡାକଟା ବିମାନରେ ଧର୍ମପତ୍ନୀ ଜ୍ଞାନ ପଟ୍ଟନାୟକଙ୍କ ସହ ଜାକର୍ତ୍ତା ଅଭିମୁଖେ ଦୁଃସାହସିକ ବିମାନ ଯାତ୍ରା କରି 24 ଜୁଲାଇ 1947ରେ ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣ, ଉପରାଷ୍ଟ୍ରପତି ମହମ୍ମଦ ହକ୍ ଓ ପ୍ରଧାନମନ୍ତ୍ରୀ ସୁଲତାନ ଶାହାଜୀଙ୍କୁ ସୁରକ୍ଷିତ ଭାବେ ଭାରତ ନେଇ ଆସିଥିଲେ। ତେଣୁ ଆଜି ଏହି ଡାକଟା ବିମାନ ଓଡ଼ିଶାବାସୀଙ୍କ ପାଇଁ ଲୋକାର୍ପଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ହୋଇଗଲା ବିଜୁ ବାବୁଙ୍କ ଡାକଟା ବିମାନ। ଭୁବନେଶ୍ୱର ବିମାନ ବନ୍ଦରରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ଦିନ ତଳେ କଲିକତାରୁ ଭୁବନେଶ୍ୱର ଅଣାଯାଇଥିଲା ଏହି ଡାକଟା ବିମାନ। କଲିକତାରୁ ଅଣାଯାଇ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରି ଆଜି ତାର ଉଦ୍ଘାଟନ କରାଯାଇଛି। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ସଭା ପାଉଛି ଡାକଟା। ଡାକଟା କହିବ ବୀରତ୍ୱର ଗାଥା। ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଡାକଟା ବିମାନକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ଜୟନ୍ତୀ ଅବସରରେ ଲୋକାର୍ପଣ ହେଲା ଏହି ବିମାନ। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ସଭା ପାଉଛି ଡାକଟା ବିମାନ। ଆମେ ଯଦି ଡାକଟା ବିମାନର ଇତିହାସ ଦେଖିବା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଦ୍ୱିତୀୟ ବିଶ୍ୱଯୁଦ୍ଧ 1939ରୁ 1945, ଭାରତ ଛାଡ଼ ଆନ୍ଦୋଳନ 1942, ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମ 1945ରୁ 1949, କାଶ୍ମୀର ଯୁଦ୍ଧ 1947ରୁ 1948, ଭାରତ ଚୀନ ଯୁଦ୍ଧ 1962 ସମୟରେ ନିଜର ଦୁଃସାହସିକ ବିମାନ ଚଳାଚଳ ପାଇଁ ବିଶ୍ୱ ବିସ୍ତୃତ ଥିଲେ। ଦୁଃସାହସୀ ପାଇଲଟ ବିଜୁ ପଟ୍ଟନାୟକ ନିଜର ଡାକଟା ବିମାନରେ ଧର୍ମପତ୍ନୀ ଜ୍ଞାନ ପଟ୍ଟନାୟକଙ୍କ ସହ ଜାକର୍ତ୍ତା ଅଭିମୁଖେ ଦୁଃସାହସିକ ବିମାନ ଯାତ୍ରା କରି 24 ଜୁଲାଇ 1947ରେ ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣ, ଉପରାଷ୍ଟ୍ରପତି ମହମ୍ମଦ ହକ୍ ଓ ପ୍ରଧାନମନ୍ତ୍ରୀ ସୁଲତାନ ଶାହାଜୀଙ୍କୁ ସୁରକ୍ଷିତ ଭାବେ ଭାରତ ନେଇ ଆସିଥିଲେ। ତେଣୁ ଆଜି ଏହି ଡାକଟା ବିମାନ ଓଡ଼ିଶାବାସୀଙ୍କ ପାଇଁ ଲୋକାର୍ପଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।